ଆଜ୍ଞା ନମସ୍କାର, ଅମୃତ ରସୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କ୍ରମରେ ଦେଖିବା କୁନି ପୁଅକୁ କିପରି ତାଙ୍କର ମା ରୋଷେଇ ଘରୁ ଠିକ୍ କଲେ। ଆଜ୍ଞା ନମସ୍କାର। ନମସ୍କାର। ଆପଣଙ୍କ ନାଁଟା କହିବେ? ଚିନ୍ମିନ ନାୟକ। ଗାଁ ନା? ଦରଡ଼ିପାଳ। ଜିଲ୍ଲା? କେନ୍ଦୁଝର। ଆପଣଙ୍କର ପୁଅର କ'ଣ ଦେହ ଖରାପ ହେଇଥିଲା? ପୁଅକୁ ଜ୍ୱର ହେଇଥିଲା। ଆପଣ ତାକୁ ରୋଷେଇ ଘରୁ କିପରି ଠିକ୍ କଲେ? ରୋଷେଇ ଘରୁ ପୁଅକୁ ଗୁଆ ଘିଅକୁ ଟିକେ ଦେଇଦେଲି ଖାଇବା ପାଇଁ। ତା ନାଇରେ ଟିକେ ଘିଅ ମାରିଦେଲି ଆଉ ଉଷୁମ ପାଣି ସହିତ ଦେଲି। ଗରମ ପାଣି ଦେଇକି ପିଇବା ପାଇଁ ଦେଇଥିଲେ? ଆଜ୍ଞା। ତାପରେ ଦିନ ତାକୁ ଟିକେ ଥଣ୍ଡା ଥିଲା ତ ନାକ ଟିକେ ପାଣି ଗଡୁଥିଲା। ସେଥିପାଇଁ ସକାଳେ ମହୁ ସହିତ ଟିକେ ଲବଙ୍ଗ ଆଉ ମରିଚ ଗୁଣ୍ଡ ମିଶେଇକି ପୁଅକୁ ଦିନରେ 3 ଥର ଦେଇ ଦେଇଥିଲି ଟିକେ ଉଷୁମ ପାଣିଟା ପିଇବା ପାଇଁ। ତା ସହିତ ତାର ଜ୍ୱର ଥଣ୍ଡା ବି 2ଟାଙ୍କ ଉଭୟ ଭଲ ହେଇଯାଇଥିଲା। ଓକେ, ଏଇଭଳି ଆପଣଙ୍କୁ ଜ୍ୱର ଥଣ୍ଡା ଭଲ କରିବା ପାଇଁ କେତେ ଦିନ ଲାଗିଲା? ମୋର ଏମିତି 3 ଦିନରେ ଛାଡ଼ି ଯାଇଥିଲା ପୁଅକୁ। ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଗଲା? ଆଜ୍ଞା। 3 ଦିନରେ ଜ୍ୱର ଥଣ୍ଡା ଆପଣ ଏଇ ଉପାୟରେ କରିକି ଭଲ କଲେ? ଆଜ୍ଞା। ଓକେ, ଧନ୍ୟବାଦ।